ନମସ୍କାର, ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ କ୍ଲାସକୁ। ଆଜି ଆମେ ଆଲୋଚନା କରିବା ଅନୁଚ୍ଛେଦ ସଂକ୍ଷେପଣ ସମ୍ପର୍କରେ। ତେବେ ଏଇ ଯୋଉ ଅନୁଚ୍ଛେଦଟି ତୁମେ ଦେଖୁଛ, ଆମେ ତୁମର ଏଇ ଅନୁଚ୍ଛେଦଟିକୁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହିରୁ ନେଇଛୁ। ତ ଗୋଟେ ଅନୁଚ୍ଛେଦ ଦେଇଦେଇଥିବ, ତାକୁ ସଂକ୍ଷିପ୍ତ କରିବାକୁ କହିଥିବ। ପ୍ରଥମେ ତୁମେ କ'ଣ କରିବ ନା ଅନୁଚ୍ଛେଦଟିର ଶୀର୍ଷକ ନିର୍ଣ୍ଣୟ କରିବ। ଶୀର୍ଷକ କେମିତି ନିର୍ଣ୍ଣୟ କରିବ? ପ୍ରଥମେ ଅନୁଚ୍ଛେଦଟିକୁ ପ୍ରଥମରୁ ଶେଷ ଯାଏଁ ପଢ଼ିବ, ତା ଭିତରେ ଯେଉଁ କଷ୍ଟ ଶବ୍ଦ ଦେଇଥିବ ତାର ଅର୍ଥ ବୁଝିବ ଏବଂ ଅନୁଚ୍ଛେଦଟି କେଉଁ ମୁଖ୍ୟ ବିଷୟକୁ ଆଧାର କରିକି ଦେଇଛି ସେଇଟା ଜାଣି ସାରିଲା ପରେ ତୁମେ ଶୀର୍ଷକଟି ନିର୍ଣ୍ଣୟ କରିପାରିବ। ଆଉ ଶୀର୍ଷକଟା ସବୁବେଳେ କେମିତି ହେଉଥିବା ଦରକାର? ଆକର୍ଷଣୀୟ ହେଉଥିବା ଦରକାର ଏବଂ ଅଳ୍ପ ସଂକ୍ଷିପ୍ତ ହେଉଥିବା ଦରକାର ଏବଂ ଶୀର୍ଷକଟିରେ ଅନୁଚ୍ଛେଦର ସାର କଥା ପ୍ରକାଶିତ ହେଉଥିବା ଦରକାର। ତେବେ ଯାଇ ଗୋଟେ ଶୀର୍ଷକ ନିର୍ଣ୍ଣୟ କରିପାରିବ। ଆଉ କ'ଣ କରିବାକୁ ପଡ଼ିଥାଏ? ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାକୁ ହେଲେ ଆମକୁ ପ୍ରଥମେ ଅନୁଚ୍ଛେଦରେ କେତେ ଶବ୍ଦର ବ୍ୟବହାର କରାଯାଇଛି ତାକୁ ଗଣି ନେବାକୁ ପଡ଼ିଥାଏ। ତାକୁ ଗଣି ସାରିଲା ପରେ ତାର 1/3 ଶବ୍ଦରେ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାକୁ ପଡ଼ିଥାଏ ଏବଂ ସମାନ ଧାଡ଼ିକୁ ଆମକୁ ଅନୁଚ୍ଛେଦ ସଂକ୍ଷିପ୍ତ କରିବା ସମୟରେ ଟିପିବାର ନଥାଏ। କାରଣ କେତେକ ପିଲା ଅଛନ୍ତି, ସେ କ'ଣ କରିବେ ନା ଯାହା ଲେଖା ହେଇଥିବ ଗୋଟେ ଦୁଇଟା ଲାଇନ୍ ଛାଡ଼ିଦେବେ, ସେଇଆକୁ ଲେଖିଦେଇକି ଆସିବେ। ତ ଅନୁଚ୍ଛେଦକୁ ସେମିତି ସଂକ୍ଷିପ୍ତ କରାଯାଏନି। ଆଉ ସଂକ୍ଷିପ୍ତ କରିବା ସମୟରେ ମନେ ରଖୁଥିବ ବା ଧ୍ୟାନରେ ରଖିଥିବ କି ଭାବର ଯେପରି କ୍ଷୁଣ୍ଣ ଘଟୁନଥିବ। ବୃହତ୍ତର ଅନୁଚ୍ଛେଦ ଯେଉଁ ଭାବକୁ ବୁଝାଉଥିବ, ସଂକ୍ଷିପ୍ତ ଅନୁଚ୍ଛେଦଟି ମଧ୍ୟ ସେଇ ଭାବକୁ ବୁଝାଉଥିବ। ତେବେ ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦଟିକୁ ପଢ଼ିବା ଏବଂ ତାକୁ କିପରି ଭାବରେ ସଂକ୍ଷିପ୍ତ କରିକି ଲେଖିବା ସେ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଅନୁଚ୍ଛେଦଟି କ'ଣ ଦେଇଛି? ଦେଶ ତଥା ପ୍ରଦେଶ ଯେକୌଣସି ବିଶିଷ୍ଟ ଭୂଖଣ୍ଡରେ ଏକ ସାହିତ୍ୟ ତଥା ଏକ ଭାଷା ହେବା ଉଚିତ। ଭାବର ପ୍ରଚାର ନିମନ୍ତେ ଏହା ହିଁ ଏକମାତ୍ର ପନ୍ଥା। ପୃଥିବୀର ସୁସଭ୍ୟ ଜାତିମାନେ ଏହା ବୁଝିଛନ୍ତି। ତାହେଲେ ଏଇ ଲାଇନରେ ଯୋଉ 2-3 ଲାଇନ୍ ରହିଲା, ତାକୁ ଆମେ ସଂକ୍ଷିପ୍ତ କରିକି କେମିତି ଲେଖିପାରିବା? ପୃଥିବୀର ସଭ୍ୟ ଜାତିମାନେ ବୁଝିଛନ୍ତି, ଭାବର ପ୍ରସାର ପାଇଁ ଭାଷା ହିଁ ମାଧ୍ୟମ। ତ ଆମେ ତାକୁ ଏମିତି ଲେଖିପାରିବା। ତାପରେ କ'ଣ ଦେଇଛି ଦେଖ। ମାତ୍ର ସ୍ଥଳ ବିଶେଷରେ ସଂକୀର୍ଣ୍ଣ ସ୍ୱାର୍ଥ ଓ ଆପାତ ପ୍ରୀତି ବେଳେବେଳେ ଏ ଭାବରେ ବିଶୃଙ୍ଖଳା ଘଟାଉଛି। ବର୍ତ୍ତମାନ ଯୁଗରେ ସମସ୍ତ ପୃଥିବୀ ସମସ୍ତଙ୍କ ପାଇଁ ଏକ ପ୍ରକାର ଉନ୍ମୁକ୍ତ। ଉନ୍ମୁକ୍ତ କହିଲେ କ'ଣ ନା ମୁକ୍ତ। ପୃଥିବୀ ହେଉଛି ସମସ୍ତଙ୍କ ପାଇଁ ମୁକ୍ତ। କ'ଣ ପାଇଁ କୁହାଗଲା ମୁକ୍ତ? କାରଣ ଜର୍ମାନ ମାନେ ଆମେରିକାରେ ରହିପାରୁଛନ୍ତି, ଆମେରିକାନ ମାନେ ଆଫ୍ରିକାରେ ରହିପାରୁଛନ୍ତି, ଇଂରେଜ ମାନେ ଭାରତରେ ରହିପାରୁଛନ୍ତି, ଭାରତୀୟମାନେ ଫିଲିପାଇନରେ, ଜାପାନିଜ ମାନେ କାନାଡ଼ାରେ, କାନାଡ଼ିଆନ ମାନେ ବ୍ରାଜିଲରେ। ଏହିପରି ଯେ ଯେଉଁଠାରେ ଇଚ୍ଛା ସେଠାରେ ସ୍ଥାୟୀ ବାସ କରିପାରନ୍ତି। ତ ଏଇ ଲାଇନ୍ ଯୋଉ ସବୁ ରହିଲା, ମୁଁ ଯୋଉ ପଢ଼ିଲି, ତାକୁ ଆମେ କେମିତି ଲେଖିପାରିବା? ଅବଶ୍ୟ ସଂକୀର୍ଣ୍ଣ ସ୍ୱାର୍ଥ ପୂରଣ ପାଇଁ ଆଜି ଭିନ୍ନ ଭିନ୍ନ ଦେଶର ଲୋକମାନେ ପୃଥିବୀର ସବୁ ସ୍ଥାନରେ ବସତି ସ୍ଥାପନ କରୁଛନ୍ତି। ତ ଆମେ ଏଇ ଲାଇନକୁ ଏମିତି ଲେଖିପାରିବା। କିନ୍ତୁ ନୂତନ ବାସଭୂମିକୁ ସେମାନେ ନିଜର ସବୁ ଘେନି ଯାଆନ୍ତୁ, ମାତ୍ର ସାହିତ୍ୟର ଭାଷା ଘେନିଗଲେ ଚଳିବ ନାହିଁ। ସେମାନଙ୍କର ମାତୃଭାଷା ଯାହା ହେଉ, ଦେଶୀ ଭାଷା ସ୍କୁଲ, କଲେଜ, କଚେରୀ ଓ ଲେଖାପଢ଼ା ଆଲୋଚନାର ଭାଷା ସର୍ବଦା ବିଶିଷ୍ଟ ଭୂମିଖଣ୍ଡରେ ଏକ ହେବା ଉଚିତ। ତ ଏଇ ଲାଇନ୍ ସବୁ ଯୋଉ ମୁଁ ପଢ଼ିଲି, ଆକୁ ଆମେ କେମିତି ଲେଖିପାରିବା? ସବୁ ସତ୍ତ୍ୱେ ଆମେ ସ୍ମରଣ ରଖିବା ଉଚିତ, ରାଷ୍ଟ୍ର ଭାଷା ହିଁ ସମସ୍ତଙ୍କର ଗ୍ରହଣୀୟ। ତ ଏଇ ଯୋଉ 2-3 ଲାଇନ୍ ପଢ଼ୁଛି ମୁଁ, ତାକୁ ଗୋଟେ ଲାଇନରେ ପ୍ରକାଶ କରିପାରୁଛି। ତ ଭାବର କୌଣସି କ୍ଷୁଣ୍ଣ ଘଟୁନି, ଅର୍ଥର କୌଣସି କ୍ଷୁଣ୍ଣ ଘଟୁନି, କିନ୍ତୁ ଲାଇନ୍ ଗୁଡ଼ିକ ସଂକ୍ଷିପ୍ତ ହେଇଯାଉଛି ଏବଂ ଭାବର ସମାନ ଅର୍ଥକୁ ବୁଝଉଛି। ଏବେ କ'ଣ ଦେଇଛି ଦେଖିବା। କାଳକ୍ରମେ ସେଇ ଦେଶଖଣ୍ଡର ଭାଷା ହିଁ କିପରି ତାଙ୍କର ମାତୃଭାଷା ହେବ, ସେଥିପାଇଁ ତାଙ୍କର ବିଶିଷ୍ଟ ଲକ୍ଷ୍ୟ ଥିବା ବିଧେୟ। ତାହା ନ କଲେ ଫଳତଃ ସେମାନେ ହେବେ ଆତ୍ମଘାତୀ ଓ ଦେଶଦ୍ରୋହୀ। ଏ ଲାଇନକୁ ଆମେ କେମିତି ଲେଖିପାରିବା? ଏପରି ନ କରିପାରିଲେ ନିଜେ ଆତ୍ମଘାତୀ, ଦେଶଦ୍ରୋହୀ ବୋଲି ବିବେଚିତ ହେବେ। ତ ଯେତେବେଳେ ବୃହତ୍ତର ଅନୁଚ୍ଛେଦରେ ଆମର 140ଟି ଶବ୍ଦ ଦେଇଛି, ଆମେ ତାକୁ ସଂକ୍ଷିପ୍ତ କରିକି କେତୋଟି ଶବ୍ଦ ମଧ୍ୟରେ ଲେଖିପାରିଲେ ନା 45ଟି ଶବ୍ଦ ମଧ୍ୟରେ। ମୁଁ ଯାହା ବି କିଛି ବି କହିଲି ଦେଖ, ଏ ସମ୍ପର୍କରେ ଏଠାରେ ସବୁ ଦର୍ଶାଯାଇଛି ବା ଲେଖାଯାଇଛି। ଏବଂ ଯେହେତୁ ଏଠି ଭାଷା ସମ୍ପର୍କରେ ଆମେ ଆଲୋଚନା କଲେ ବା ବୃହତ୍ତର ଅନୁଚ୍ଛେଦଟି ଭାଷା ଉପରେ ଦେଇଛି, ତ ଶୀର୍ଷକଟିର ନାମ ଆମେ କ'ଣ ରଖିପାରିବା? ଭାଷାର ଐକ୍ୟ ଜାତୀୟତାର ଭିତ୍ତିଭୂମି। ଅର୍ଥାତ୍ ଭାଷା ହେଉଛି, ଭାଷାର ଏକତା ହେଉଛି ଜାତୀୟତାର ମୂଳଦୁଆ। ଏହି ସମ୍ପର୍କରେ ଆମର ବର୍ଣ୍ଣନା କରାଯାଇଛି। ତେବେ ଏହି ଅନୁଚ୍ଛେଦଟିକୁ ଆମେ କିପରି ସଂକ୍ଷିପ୍ତ କଲେ ଦେଖିଲେ। ତ ଏମିତି ଯଦି 1000ଟା ବି ଅନୁଚ୍ଛେଦ ମୁଁ ତୁମ ଆଗରେ ଆଲୋଚନା କରେ କି ବର୍ଣ୍ଣନା କରେ, ତ କିଛି ବି ଫାଇଦା ନାହିଁ। କ'ଣ ପାଇଁ ଫାଇଦା ନାହିଁ? କାରଣ ଅନୁଚ୍ଛେଦ କ'ଣ ପଡ଼ିବ ତାହା ତ ମୁଁ କହିପାରିବିନି ଏବଂ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବା ଏବଂ ତାକୁ ବୁଝେଇକି ଲେଖିବା, ଏଇଟା ହେଉଛି ଗୋଟେ ସର୍ଜନଶୀଳ କଳା। ଯଦି ତୁମ ପାଖରେ ସେଇ ସର୍ଜନଶୀଳ କଳା ଥିବ, ତାହେଲେ ତୁମେ ଗୋଟେ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିକି ଲେଖିପାରିବ। ତେବେ ସେଇଭଳି କେତେ ଗୁଡ଼ିଏ ଅନୁଚ୍ଛେଦ ଏଠି ଦେଇଦେଇଛି। ଯଦି ତୁମର ଅନୁଚ୍ଛେଦର PDF ଦରକାର, ତାହେଲେ ତୁମେ ଇନଷ୍ଟାଗ୍ରାମରେ ମେସେଜ କରିପାରିବ। ଡେସ୍କ୍ରିପସନରେ ଆମର ଲିଙ୍କ ଦିଆଯାଇଛି। ହେଲା, ତ ଦେଖିନିଅ, କେତେ ଗୁଡ଼ିଏ ଅନୁଚ୍ଛେଦ ଦେଇଛି, ତାକୁ ସଂକ୍ଷିପ୍ତ କରିକି ଏଠି ଦର୍ଶାଯାଇଛି। ଆଜିର ଆଲୋଚନାରେ ଏତିକି ଥାଉ। ଦେଖା ହେବା ନେକ୍ସଟ ଆଲୋଚନାରେ। ଜୟ ଜଗନ୍ନାଥ।